ଏଇ ଯେଉଁ ଘଟଣା ଘଟିଲା, ଏ ସରକାରଙ୍କ ଛବିକୁ ମଳିନ ନିଶ୍ଚୟ କରିଛି। ସସ୍ପେଣ୍ଡ ଗୋଟେ ପନିଶମେଣ୍ଟ ନୁହଁ ବୋଲି ସେମାନେ ଯେଉଁ ପୋଲିସ ଆର୍ମିର ଅଧିକାରୀମାନେ କହୁଛନ୍ତି, ତାହା ମଧ୍ୟ ସତ୍ୟ ଯେ ଯେଉଁ ଏସ୍ପି, ଡିସିପି, ଡିସିପି ଏମାନଙ୍କୁ ତୁରନ୍ତ କାର୍ଯ୍ୟରୁ ହଟାଯାଉ। ପୁରା ପୋଲିସର ଯେଉଁ ବ୍ୟବସ୍ଥା, ଯେଉଁ ଇକୋସିଷ୍ଟମ, ତାର ଗୋଟାଏ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ଅଛି। ଏହା ସରକାରଙ୍କୁ ଅନୁରୋଧ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି କିଛି କଥା ନାଁରେ ଆରମ୍ଭ କରିଥିବା ଏଇ ପ୍ରଥମ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର କିଛି ନା କିଛି କଥା ଅଛି। ମୁଁ ବି ଦୀର୍ଘ ଦିନ ଧରି ସାମାଜିକ ଜନଜୀବନରେ ଅଛି। ନିଜେ ଜଣେ ଏଣ୍ଟରପ୍ରିନିୟର ହିସାବରେ ତାର ମଧ୍ୟ ଅନୁଭବ ଅଛି। ଅନେକ କଥା ଆମେ ସମାଜରେ ପ୍ରତ୍ୟେକ ଦିନ ଦେଖିଥାଉ। ତା ଭିତରୁ କିଛି କଥା ଆମେ ଦେଖିକି ଚୁପ୍ ରହିଥାଉ, ଆଉ କିଛି କଥାରେ ଆମେ ପ୍ରତିକ୍ରିୟାଶୀଳ ହେଇଥାଉ। ଏବେ ସେଇଭଳି ଏକ କଥା ଭୁବନେଶ୍ୱରରେ ଘଟିଛି, ଯାହା ସାରା ଭାରତବର୍ଷର ଆଲୋଚନାର ବିଷୟ ହେଇଛି। ଇଣ୍ଡିଆନ ଆର୍ମିର ଜଣେ ମେଜର ଗୁରୁବନ୍ତ ସିଂ 3 ଦିନ ତଳେ ମଧ୍ୟରାତ୍ରରେ ତାଙ୍କର ବାନ୍ଧବୀ ସହିତ ଚନ୍ଦକା ଏରିଆରେ ଥିବା ସେ ଯେଉଁ ରାସ୍ତାରେ ଆସୁଥିଲେ, ତାଙ୍କୁ କିଛି ଅସାମାଜିକ ଲୋକ ଗାଡ଼ି ଅଟକେଇ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ। ସାଧାରଣତଃ କୌଣସି ମଣିଷର କିଛି ସମସ୍ୟା ଘଟିଲେ, ଏ ପ୍ରକାର ଅସାମାଜିକତା ଘଟିଲେ ଆମେ ସାଙ୍ଗେ ସାଙ୍ଗେ ପୋଲିସର ଦ୍ୱାରସ୍ଥ ହେଉଥାଉ। ସେମାନେ ମଧ୍ୟ ସେଇଆ କଲେ। ପାଖରେ ଭରତପୁର ଥାନା, ଭରତପୁର ଥାନାକୁ ଗଲେ। ତାପରେ ଯାହା ଘଟଣା ଘଟିଲା, ତାହା ବର୍ତ୍ତମାନ ସାରା ଭାରତବର୍ଷରେ ଓଡ଼ିଶାର ଛବିକୁ ମଳିନ କରିଛି। ଦୀର୍ଘ 24 ବର୍ଷ ପରେ ଓଡ଼ିଶାର ଶାସନ ବ୍ୟବସ୍ଥା ବଦଳିଛି। ନୂଆ ଶାସନ ବ୍ୟବସ୍ଥାକୁ ମାତ୍ର 100 ଦିନ ହେଇଛି, 3 ମାସ। କିନ୍ତୁ ଯେଉଁ ଶାସନ ବ୍ୟବସ୍ଥା ଭିତରେ ଯେଉଁ ପୋଲିସ ଥିଲେ, ଯେଉଁ ପ୍ରଶାସକ ଥିଲେ, ସେ ଇକୋସିଷ୍ଟମ ଆଜି ପର୍ଯ୍ୟନ୍ତ ବଳବତ୍ତର। ଏଇ ଯେଉଁ ଥାନାରେ ମେଜରଙ୍କୁ ନିର୍ଯାତନା, ତାଙ୍କ ବାନ୍ଧବୀକୁ ନିର୍ଯାତନା, ଏ କଥାଟା ଆମେ ସମସ୍ତେ ଜାଣିପାରିଲୁ, କାରଣ ତାଙ୍କ ପଛରେ ଗୋଟେ ବଡ଼ ସଂଗଠିତ ଶକ୍ତି, ଅବସରପ୍ରାପ୍ତ ସେନା ଅଧିକାରୀମାନେ ଆସିଲେ। ତାଙ୍କର ଆର୍ମିର ଚିଫ୍ ଏଥିରେ ହସ୍ତକ୍ଷେପ କଲେ। ଜଣେ ବରିଷ୍ଠ ପଦାଧିକାରୀ ଆସିଲେ। ଏସବୁ ଘଟଣା ଘଟିଲା ପରେ ଏ ଘଟଣାଟା ଏତେ ବଡ଼ ଆକାର ନେଲା, ତାପରେ ବାଧ୍ୟ ହୋଇ ସେ ପାଞ୍ଚ ଜଣଙ୍କୁ ସସ୍ପେଣ୍ଡ ମଧ୍ୟ ସରକାର କରିଛନ୍ତି। ଏ ସରକାର ମୂଳରୁ ଲୋକଙ୍କ ସରକାର ହିସାବରେ ପରିଚିତ ହେଇଛନ୍ତି। ଲୋକଙ୍କ ପାଇଁ କାମ କରିବାର ସଂକଳ୍ପ ନେଇଛନ୍ତି ଏବଂ କାମ କରିବା ମଧ୍ୟ ଆରମ୍ଭ କରିଛନ୍ତି। ଏଇ ଯେଉଁ ଘଟଣା ଘଟିଲା, ଏ ସରକାରଙ୍କ ଛବିକୁ ମଳିନ ନିଶ୍ଚୟ କରିଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସରକାର ତୁରନ୍ତ ପଦକ୍ଷେପ ନେଇ ଯେଉଁ ପାଞ୍ଚ ଜଣକୁ ସସ୍ପେଣ୍ଡ କରିଛନ୍ତି, ସାଙ୍ଗେ ସାଙ୍ଗେ ତାପରେ ଅଧିକ ତଦନ୍ତ କରି, ସସ୍ପେଣ୍ଡ ଗୋଟେ ପନିଶମେଣ୍ଟ ନୁହଁ ବୋଲି ସେମାନେ ଯେଉଁ ପୋଲିସ ଆର୍ମିର ଅଧିକାରୀମାନେ କହୁଛନ୍ତି, ତାହା ମଧ୍ୟ ସତ୍ୟ। ସେମାନଙ୍କୁ ଦଣ୍ଡ ଆବଶ୍ୟକ। ଆବଶ୍ୟକ ପଡ଼ିଲେ ଗିରଫ କରି ଜେଲକୁ, ହାଜତକୁ ପଠାଇବା କଥା ଏବଂ ଦରକାର ପଡ଼ିଲେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଉ। ତା ସହିତ ପୁରା ପୋଲିସର ଯେଉଁ ବ୍ୟବସ୍ଥା, ଯେଉଁ ଇକୋସିଷ୍ଟମ, ତାର ଗୋଟାଏ ଭଲ ଭାବରେ ଅନୁଧ୍ୟାନ କରି ତାର ଯଥା ସମ୍ଭବ ଗୋଟେ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ଅଛି। ଏହା ସରକାରଙ୍କୁ ଅନୁରୋଧ ଯେ ଯେଉଁ ଏସ୍ପି, ଡିସିପି, ଡିସିପି, ଏସ୍ପି ତ ନାହାନ୍ତି, ଡିସିପି ଏମାନଙ୍କୁ ତୁରନ୍ତ କାର୍ଯ୍ୟରୁ ହଟାଯାଉ। ଥାନା, ଡାକ୍ତରଖାନା ମଣିଷର ଭାଗ୍ୟ ଖରାପ ହେଲେ କାଳେ ଯାଆନ୍ତି, ଏଇଟା ସତ୍ୟ। ଥାନାରେ ପୋଲିସଙ୍କର ବ୍ୟବହାର, ପ୍ରଥମେ ମୁଖ୍ୟମନ୍ତ୍ରୀ ନିଜେ, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଇଏ ବି ଥାନାରେ ଜଣେ ଆଙ୍କୁ ଇନଚାର୍ଜ କିପରି ଭାବରେ ଅପଦସ୍ଥ କରିଥିଲେ, ସେ ଭିଡ଼ିଓଟି ଖୁବ୍ ଭାଇରାଲ ହେଇଥିଲା। ସେତେବେଳେ କେଉଁ ସରକାର ଥିଲା? ବିଜୁ ଜନତା ଦଳ ସରକାର। ସେତେବେଳେ କେଉଁ ଥାନା, ଏଇ ଯେଉଁ ଥାନାର ବାବୁମାନେ ଆଜି ଏଇ ପ୍ରକାର ମାନେ ଯେଉଁ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଏସବୁ ବିଜୁ ଜନତା ଦଳ ସରକାର ଥିବା ସମୟରେ ତାଙ୍କର ଯେଉଁ ମୁହଁ ବେଢ଼ା ହେଇଛି, ତାରି ପରିଣାମ ଇଏ ପରିଣାମ। ଏବେ ତାଙ୍କର ମୁହଁ ଭାଙ୍ଗିବାର ସମୟ ଆସିଛି। ଏଭଳି ଗୋଟେ ଡିସିପିକୁ ତୁରନ୍ତ ପଦରୁ ହଟେଇବାର ଅଛି। ଯେଉଁମାନଙ୍କର ରେକର୍ଡ ଠିକ୍ ଅଛି, ଯେଉଁମାନଙ୍କର କାର୍ଯ୍ୟକଳାପ ଠିକ୍ ଅଛି, ତାଙ୍କୁ ଆଣି ତୁରନ୍ତ ତାଙ୍କ ହାତରେ ଭୁବନେଶ୍ୱର ସହର ରାଜଧାନୀ ଭାରତ ବର୍ଷର ଯଥେଷ୍ଟ ଲଜ୍ଜା ଏ ଗୋଟାକରେ ହେଇସାରିଲାଣି। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆଉ ବିଜୁ ଜନତା ଦଳ ତ ଯେଉଁ ନାରୀ ନେତ୍ରୀମାନେ ଏବେ ଚିତ୍କାର କରୁଛନ୍ତି, ମହିଳା କାନ୍ଦୁଛନ୍ତି, ସେମାନଙ୍କୁ ମୁଁ ଗୋଟିଏ ପ୍ରଶ୍ନ, ଏ ଯେଉଁ ଆଦର୍ଶ ଥାନା, ଭରତପୁର ଆଦର୍ଶ ଥାନା, ଏ ଆଦର୍ଶ ଥାନାରେ ଗୋଟେ କ'ଣ କ୍ୟାମେରା ଲଗେଇ ପାରିଲେ ନାହିଁ? ବିନା କ୍ୟାମେରା ଆଦର୍ଶ ଥାନା? ରାସ୍ତାଘାଟରେ କ୍ୟାମେରା ଲଗେଇଛ, ଗାଡ଼ି ଟିକିଏ ସ୍ପିଡ୍ ଗଲେ ଡିଜିଟାଲ ଫଟୋ ଉଠୁଛି, ଘରକୁ ପଇସା ପଳେଇ ଆସୁଛି, 1000 ଟଙ୍କା, 5000 ଟଙ୍କା ଫାଇନ୍ ପଳେଇ ଆଉଛି। ଥାନା ଭିତରେ କ'ଣ ହେଉଛି, ଆପଣଙ୍କର କ୍ୟାମେରା ନାହିଁ? କି ବିଚିତ୍ର ଘଟଣା! ଏ ପ୍ରକାର କଥା ଆଗରୁ ହଉଥିଲା। ଆଗରୁ କାଳେ 5T ଥିଲା, ତେଣୁ ସବୁ କଥା ଭାରି ସୁରୁଖୁରୁରେ ହେଇଯାଉଥିଲା ଆଉ ଲୋକ ଗଲା ମାନେ ତ୍ୱରିତ ନ୍ୟାୟ ପାଇଯାଉଥିଲେ। ଲୋକ ଯଦି ତ୍ୱରିତ ନ୍ୟାୟ ପାଇଥାନ୍ତେ, 24 ବର୍ଷ ସରକାରକୁ ବଦଳାଇଥାନ୍ତେ? ଆଜି ଯେଉଁ ପ୍ରକାର ପୋଲିସର ବର୍ବରତା ହେଇଛି, ତା ନିଶ୍ଚିତ ଭାବରେ ସରକାରର ପାଇଁ ଗୋଟେ ନିନ୍ଦା ଆଣିଛି। କିନ୍ତୁ ମୋହନ ମାଝୀଙ୍କର ସରକାର ଥାନାରେ ଇନଚାର୍ଜଙ୍କୁ ଏଭଳି ଉଚ୍ଛୃଙ୍ଖଳ କାମ କରିବାକୁ କହିନାହାନ୍ତି। 100 ଦିନ ଭିତରେ ସରକାର ମାନେ କହିନାହାନ୍ତି ଥାନାର ଅଧିକାରୀମାନଙ୍କୁ, ଆପଣ ଯେଉଁ ଲୋକ ଆସିବେ ତାଙ୍କୁ ଉଚ୍ଛୃଙ୍ଖଳ ବ୍ୟବହାର କରିବେ। ବରଂ କହିଛନ୍ତି, ଆପଣ ଲୋକମାନଙ୍କ ପ୍ରତି ସମ୍ବେଦନଶୀଳ ହେବେ, ଲୋକମାନଙ୍କୁ ଉଚିତ ନ୍ୟାୟ ଦେବେ, ତୁରନ୍ତ ତାଙ୍କ କଥା ସମାଧାନ କରିବେ। ଇଏ ଯେଉଁ ଘଟଣା ଘଟିଛି, ଇଏ ହେଉଛି ପୁରୁଣା ଇକୋସିଷ୍ଟମର ପ୍ରଭାବ। ଏ ପୁରୁଣା ଇକୋସିଷ୍ଟମ ଭାଙ୍ଗିବ ନିଶ୍ଚୟ। ଏହା ନିଶ୍ଚୟ ଗୋଟେ ଲଜ୍ଜାଜନକ ଘଟଣା। ଏ ଘଟଣା ପାଇଁ ଆମେ ସମସ୍ତେ ଆଜି ସାରା ଭାରତବର୍ଷରେ ଆମ ମୁଣ୍ଡ ନଇଁଛି। ଆଶା, ଏ ବିଷୟରେ ତୁରନ୍ତ ପଦକ୍ଷେପ ନେବେ ସରକାର ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ। ଆଉ ଅଧିକ ଏ ବିଷୟରେ ଆଲୋଚନା କରି କଥାକୁ ବିବାଦୀୟ ନ କରିବା ଅପେକ୍ଷା ସରକାରଙ୍କର ପଦକ୍ଷେପକୁ ଅପେକ୍ଷା କରିବା ଆଜିର ସମୟର ପ୍ରଥମ ଆବଶ୍ୟକତା। ଜୟ ଜଗନ୍ନାଥ। ଆପଣଙ୍କ ଅପେକ୍ଷାରେ ମତାମତ ଦେବେ, ଉତ୍ସାହିତ କରିବେ।